ঘোড়াকে হঠাৎ ধরে সারিলা পরে না सुंदरी तो आदि जत्ते छाटी बीटी हेलो उठो आदि रक्षा नहीं सुंदरी गीता ମୁଁ ତତେ ଭଲରେ କହୁଛି ଆଲୋ କେହି ଦେଖିବନି ଲୋ ଆଉ ଏ ଘଞ୍ଚ ଅରଣ୍ୟ ମଧ୍ୟରେ ମୋ କଥାରେ ରାଜି ହଏ ମୋ କଳରେ ଥରେ ଲାଗି ଯାଅ ନା ଗୀତା ଶୁଣୁ ହ୍ୟାଲୋ ହ୍ୟାଲୋ ଶୁଣୁ ହ୍ୟାଲୋ
ବାଘ ଆରେ ବାଘ ଦୁଇ ପାଦ ପଛ ଘୁଞ୍ଚା ତୁ ଭୟରେ ନୁହେଁ କୁମାର ହରଙ୍ଗ हमको मारेगा जान करो ना अरे सना दखल कर नागेगा चलाने क्षमा नाय कुमारा नाय भले कहते आधा सारी नागा खेलवा देखा नाय कुमारा नाय भले बटी मुझे नाय कुमारा भाई वो शिक्षा है कुमारा नाय कुमारा अरे तू जटे चेष्टा करे मत हो एक कालो के दिखे नवार के बाद नरेंद्र चलाने आगे में नहीं आ नसा मगे वो ताहरी तारे खमा भी जाए नाय मोते क्षमा करे दिया मोगे असंख्य कुमार और कठिन है तुम्हारा शक्ति मुंखला मोरंग कला और विवाद कला हिसाब मत कर वो एक दुनिया जाओ वो फसेले भीतर चल मोल फसेले रखे बे ओए ठगा अरे दिनुस का कौन कहू ना ठगा एंडी बेटा मोर करे किती देखा आणि वाटतं देखा जाऊनी लेनी तो आखी गाना ଟିକେ ଦେଖା ତମକୁ ଧୋଇ ଦେଖା ଯାଉଛି ଆଖି ବି ଶୁଭୁଛି ଆଉ ଆଖିଟା ଟିକେ ଖରାପ ଅଛି ଖରାପ ଅଛି ତାହେଲେ ଏଇଟା ମେଡିସିନ ଖାଇ ଠିକ ଅଛି भाईला मत देखा जाऊ
ଦେଖାଗଲା ହଟା ଶଳାଏ ରାଗି ଟିକେ ଦେଖାଗଲା ଶଳା ଟି ସକଣ୍ଡି ଜଳି ପଡି ଯାଉଛି ହଟା ନାଇଁ ତୁ କଣ ଭାବିଛୁ ହଟା ଏକା ଲଢିବ ଏ ମାହାଲ ମାଣ୍ଡା ବାବା ସେନାନୀର ଚରଣ ଧରି ମାଗ ଭୀମ ସେନାପତି ହବ ମୁଁ କରିବା ମୁଁ ଗୁଣ ଧରିବି ବ୍ରହ୍ମାଣ୍ଡ ଦେଖିଛ କି ହବନି କଣ କହିଲି ଶଳା ହବନି ଶଳା କହିଲି ଶଳା ତ ଚାପିଲା ବୋଧେ ନାଇଁ ଏବେ କଣ ପାଇଲା ଧରି ଏଥର ଧରି ଏଇଠି ମହାରାଣୀ ତମର ଟେକି ଦିଅ ମୁଁ ଧରିଦେବି କୁନ୍ଦୁ ଭାଇ ସମ୍ଭାଳି ହଉନି କୁନ୍ଦୁ ଭାଇ କିଏ ମୁଁ ଏଇଟା ରହିବି ଏ ଆମ ସେନାପତି କୁନ୍ଦୁ ଭାଇ କିରେ ହଁ ସବୁ ତ ସୁରଟ କୁନ୍ଦୁ ଭାଇ କିରେ ଆ କୁନ୍ଦୁ ଭାଇ ପାଳି ଚାଲ କୁନ୍ଦୁ ଭାଇ କିରେ ଏଠି ବାପନ ହଁ ମୁଁ ଧରିଦେଲି ମୁଁ ଏବେ ଆସୁଛି ଧରିଲୁ ହଟା ଘରେ କହୁଛି କାହାର ପାଦ ଧରି ମାର କହି ଘରେ ଦୁଆରି ମରିବୁ ହଟା ଏ ପୁଅ ପୁଣିଆ ପୁଅ ଗାଁ ଏ ମୁଁ ଯାଉଛି ଆଁ ତାଙ୍କ ଘରକୁ ଯାଉଛି ଘରକୁ ସମ୍ଭାଳିବା ହଟା ଘରେ କହୁଛି ମାଗ ପାଦ ଧରି କ୍ଷମା ଭିକ୍ଷା ଏ ଧରୁଛି ଆଉ କେତେ ଧରିବି ଘରେ ଆଉ ବହୁତ ଇଚ୍ଛା ମୁଁ ଧରିବି ଏଇଠି ମହାରାଣୀ ଦେଖେଇଲ ଆରେ ଜିନିଷଟା କଣ କହୁନା ହଟା ତୁ କେତେ ନମ୍ବର ଲଗେ ଏ ମୁଁ ଆଲେ ତମର ଆଲେ ଧରି ପକଉଛି ଏ ତାର ପିତା ତୁମେ ସେ ମୂର୍ଖମାନେ ପଳେଇ ଯାଇଛନ୍ତି